ଆପଣମାନେ କୁହନ୍ତି ନା ଯେ ଆପଣଙ୍କର ମନସ୍କାମନା ପୂରଣ ହେଉନି। ତ ଡିସେମ୍ବର 4 ତାରିଖ ଗୁରୁବାର ଆଉ ଏ ଦିନ ପୂର୍ଣ୍ଣମୀ, ଗୋଟେ ବଢ଼ିଆ ଉପାୟ କହୁଛି। କ'ଣ କରିବେ ନା, ପୂର୍ଣ୍ଣମୀ ଦିନ ଯେତେବେଳେ ଆକାଶରେ ଚନ୍ଦ୍ର ଥିବେ, ପୂର୍ଣ୍ଣମୀର ଜହ୍ନ ଯେତେବେଳେ ଆକାଶରେ ଥିବ, ସେତେବେଳେ ଏଇ କାମଟି କରିବେ। କ'ଣ କରିବେ ନା, ଗୋଟେ ଷ୍ଟିଲ୍ ଗ୍ଲାସରେ ଗୋଟେ ଗ୍ଲାସ ପାଣି ନେଇଯିବେ। ଚନ୍ଦ୍ରଦେବଙ୍କ ଆଡ଼କୁ ଏମିତି ଦେଖେଇକି ଯାହା ମନରେ ଅଛି, ଭାବନା ଅଛି, ଗୋଟିଏ ନୁହଁ, 2ଟା ଭାବନା, ମନୋକାମନା ଆପଣଙ୍କର ପୂରଣ ହେବ। ଯେହେତୁ ଗଜକେଶରୀ ଯୋଗ ରହୁଛି, ତେଣୁ ଗୋଟେ ନୁହଁ, 2ଟା ମନୋକାମନା ଆପଣଙ୍କର ପୂରଣ ହେଇପାରିବ। କ'ଣ କରିବେ? ଗୋଟେ ଗ୍ଲାସରେ, ଷ୍ଟିଲ୍ ଗ୍ଲାସରେ ପାଣି ଭର୍ତ୍ତି କରିଦେବେ, ଫୁଲ୍ ଗ୍ଲାସ ପାଣି। ସେ ପାଣିକୁ ଜହ୍ନ ଆଡ଼କୁ ଦେଖିକି ଯାହା ମନରେ ଅଛି 2ଟା କଥା ଭାବନା ଭାବିବେ ଏବଂ ଏ ଯେଉଁ ଗ୍ଲାସର ପାଣିକୁ ପିଇଦେବେ। ବାସ୍, ଖାଲି ଏତିକି କାମ କରିବାର ଅଛି। ଚନ୍ଦ୍ରଦେବଙ୍କୁ ଜଣେଇବାର ଅଛି ଆପଣଙ୍କର ମନ କଥା। 2ଟି ମନୋକାମନା ଆପଣମାନେ କରିପାରିବେ। ଏ କାମଟି କରିବେ ଆଉ ଦେଖିବେ, ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ମନୋକାମନାଟି ପୂରଣ ହେବ। କାହିଁକିନା ଯେହେତୁ ଡିସେମ୍ବର 4 ତାରିଖ ଗୁରୁବାର, ଏଦିନ ଗଜକେଶରୀ ଯୋଗ ରହୁଛି। ବଢ଼ିଆ ଦିନଟି, ବଢ଼ିଆ ଉପାୟଟି କରନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କର ମଙ୍ଗଳ ହେବ। ଭିଡ଼ିଓ ଭଲ ଲାଗିଲେ ସମସ୍ତଙ୍କୁ ସେୟାର କରିବେ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଥିଲେ ଫଲୋ ନିହାତି କରିବେ। ରହିଲି, ଜୟ ଜଗନ୍ନାଥ, ଜୟ ଶିବ ଶମ୍ଭୁ।